ଭାରତର ୧ତମରୁ 15ତମ ରାଷ୍ଟ୍ରପତିଙ୍କର ନାମ ଓ ଶାସନ କାଳ। ଭାରତର ରାଷ୍ଟ୍ରପତିଙ୍କ ବିଷୟରେ କିଛି କଥା। ଭାରତର ରାଷ୍ଟ୍ରପତି ଓ ଶାସନ କାଳ। ଭାରତର ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଶାସନ କାଳ 1950ରୁ 1962। ଭାରତର ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଶାସନ କାଳ 1967ରୁ 1969। ଭାରତର ରାଷ୍ଟ୍ରପତି ଡକ୍ଟର ଜାକିର ହୁସେନ ଏବଂ ଶାସନ କାଳ 1967ରୁ 1969। ଭାରତର ରାଷ୍ଟ୍ରପତି ଡକ୍ଟର ଭାକାରାଗିରି ଭେଙ୍କଟା। ଶାସନ କାଳ 1969ରୁ 1974। ଭାରତର ରାଷ୍ଟ୍ରପତି ଡକ୍ଟର ଫକିରୁଦ୍ଦିନ ଅଲି ମହମ୍ମଦ। ଶାସନ କାଳ 1974ରୁ 1977। ଭାରତର ରାଷ୍ଟ୍ରପତି ଡକ୍ଟର ଫାସାଫା ଦାନାଫା ଜାତି। ଶାସନ କାଳ 1912ରୁ 2002। ଭାରତର ରାଷ୍ଟ୍ରପତି ନୀଲମ ସଞ୍ଜୀବ ରେଡ୍ଡି। ଶାସନ କାଳ 1977ରୁ 1982। ଭାରତର ରାଷ୍ଟ୍ରପତି ଜିଆନି ଜେନ୍ସି। ଶାସନ କାଳ 1982ରୁ 1987। ଭାରତର ରାଷ୍ଟ୍ରପତି ଡକ୍ଟର ରାମାସ୍ୱାମୀ ଭେଙ୍କଟରାମ। ଶାସନ କାଳ 1987ରୁ 1992। ଭାରତର ରାଷ୍ଟ୍ରପତି ଡକ୍ଟର ଶଙ୍କର ଦଲିମ ଶର୍ମା। ଶାସନ କାଳ 1992ରୁ 1997। ଭାରତର ରାଷ୍ଟ୍ରପତି ଡକ୍ଟର କଚେରଣ ରମଣ ନାରାୟଣ। 1997ରୁ 2002। ଭାରତର ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ। 2002ରୁ 2007। ଶାସନ କାଳ। ଭାରତର ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ଦେବୀ ସିଂ। 2007ରୁ 2012। ଶାସନ କାଳ। ଭାରତର ରାଷ୍ଟ୍ରପତି ଡକ୍ଟର ପ୍ରଣବ ମୁଖାର୍ଜୀ। ଶାସନ କାଳ 2012ରୁ 2017। ଭାରତର ରାଷ୍ଟ୍ରପତି ଡକ୍ଟର ରାମନାଥ କୋବିନ୍ଦ। ଶାସନ କାଳ 2017ରୁ 2022। ଭାରତର ରାଷ୍ଟ୍ରପତି ଯିଏ ଏବେ ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କର ଶାସନ କାଳ 2023ରୁ ଆରମ୍ଭ ହୋଇଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।